ହାପି ରଜ ସଂକ୍ରାନ୍ତି ସମସ୍ତଙ୍କୁ ମୋ ତରଫରୁ। ସକାଳୁ ସକାଳୁ ମୋତେ ବହୁତ ଜୋର ଭୋକ ଲାଗିଲା ତ ମୁଁ ଖାଇଲି ଚକୁଳିକୁ ଆଳୁ ମଟର। ତାପରେ ମୋତେ ଆଜି ଶାଢ଼ୀଟା ପିନ୍ଧିବାର ଥିଲା ତ ବାସ୍ ମୁଁ ଫଟାଫଟ ଶାଢ଼ୀ ପିନ୍ଧିଦେଲି। ଯେଉଁ ଭଳିଆ ଖରା ଆଜି ହେଇଥିଲା ଏଥିରେ ପୁଣି ଏଇ ଯେଉଁ ପାଟ ମୋ ଜୀବନ ପଳେଇଲା ଭଳିଆ ଲାଗୁଥିଲା ଆଜି ମୋତେ। ତ ତାକୁ ମୁଁ ସାଇଡ଼ରେ ରଖିକି ମାନେ ମୋ ଜୀବନଟାକୁ ମୁଁ ମେକଅପ୍ ଟିକେ ହେଇଗଲି ଏଇ ପୁରା ଖରାରେ। ତାପରେ ମୁଁ ଟିକେ ହଟିଲି, ଇଏ ଆସିକି ମୋ କ୍ୟାମେରା ଆଗରେ ଠିଆ। ଭାଇ ସବୁବେଳେ ମୁଁ ରେଡ଼ି ହେଲା ବେଳକୁ ଆର ପ୍ରୋବ୍ଲେମ୍, ଇଏ ଆସିକି ମୋତେ ହଇରାଣ କରିବ। ତ ଫାଇନାଲି ମୁଁ କେମିତି ଦେଖାଉଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। କାଲି ମୁଁ ବନେଇଥିଲି ପୋଡ଼ପିଠା। ତ ପ୍ରଥମେ ଚାଉଳକୁ ମୁଁ ଗୁଣ୍ଡ କରି ମାନେ ପେଷ୍ଟ କରି ରଖିଥିଲି। ତାପରେ ଗୁଡ଼ ଗୋଟେ ଫୁଟି ଆସିଲା ପର୍ଯ୍ୟନ୍ତ ତାକୁ ମୁଁ ସେଥିରେ ପକେଇଲି, ମାନେ ଚାଉଳ ଗୁଣ୍ଡ ପକେଇଲି ସେ ଗୁଡ଼ରେ। ତାକୁ ଭଲସେ ଗୋଟେ ଥିକ୍ କନସିଷ୍ଟେନ୍ସି ହେଲା ପର୍ଯ୍ୟନ୍ତ ତାକୁ ମୁଁ ବନେଇଲି। ତାପରେ ପ୍ରେସର କୁକରରେ କଦଳୀପତ୍ର ନେଇ ଟିକେ ନାକୁ ଘିଅ ପକେଇକି ଚାରିପଟେ ସେଇ ଯେଉଁ ପେଷ୍ଟଟା ବନେଇଲି ତାକୁ ଥୋଇଲି, ମାନେ ଭଲସେ ସେଟ୍ କଲି। ସେଥିରେ ନଡ଼ିଆ ପକେଇଲି। ତାକୁ ମୁଁ ମୋର 1.5 ଘଣ୍ଟା ଖଣ୍ଡେ ବସିଲା ପୁରା ସିମ୍ କମ୍ କରିକି। ଦେନ୍ ମୋର ପୋଡ଼ପିଠା ରେଡ଼ି। ଆଉ ଏଇଟା ବହୁତ ଟେଷ୍ଟି ଥିଲା। ମୁଁ କାଲି ବି କହିଥିଲି ଆଣ୍ଡ ଆଜି ମୁଁ ପୁରା ରେସିପି ଦେଲି। ଆପଣ ନିଶ୍ଚୟ ଟ୍ରାଏ କରିବେ। ରାତିରେ ଟିକେ ତାଙ୍କୁ ବନେଇଥିଲି ଆମ୍ବ ଲସି। ଥ୍ୟାଙ୍କ ୟୁ ଫର୍ ୱାଚିଂ। ଓକେ ବାଏ।